ଚାଷ ଦେଇଛି ନୂଆ ପରିଚୟ, ସ୍ୱାବଲମ୍ବୀ କରିଛି ଛତୁ ଚାଷ। ଜଣେ ଅଟୋ ଚାଳକରୁ ସଫଳ ଛତୁ ଚାଷୀ ହୋଇଛନ୍ତି କଟକ ଜିଲ୍ଲା ସାଲେପୁର ବ୍ଲକ ମହାଜନପୁର ପ୍ରଦୀପ ନାଥ। ପ୍ରଶିକ୍ଷଣ ନେଇ ନିଜସ୍ୱ ଜମିରେ ଫାର୍ମ ତିଆରି କରି ଛତୁ ଉତ୍ପାଦନ କରୁଛନ୍ତି। ପ୍ରଥମେ ରାସାୟନିକ ପଦାର୍ଥ ଓ ଗହମକୁ ବିଶୋଧନ କରି ଛତୁ ମଞ୍ଜି ପ୍ରସ୍ତୁତ କରିବା ପରେ ଏହାକୁ ବେଡ୍ ପକାଇ ପାଳ ଛତୁ ଚାଷ କରୁଛନ୍ତି। ଫାର୍ମରେ ପ୍ରାୟ 2500 ବେଡ୍ ପକାଇ ଦିନକୁ 70-80 କିଲୋ ଛତୁ ଉତ୍ପାଦନ କରି ଲାଭବାନ ହେଉଛନ୍ତି। ପ୍ରଥମେ ମୁଁ ଅଟୋ ଚଲାଉଥିଲି, ଗୋଟେ ମ୍ୟାଗାଜିନ୍ ପଢ଼ିକିରି ତା ଦେହରେ ପ୍ରେରଣା ପାଇଲି ଯେ ଛତୁ ଚାଷ କରିବା ପାଇଁ। ସେଇଦିନ ଠାରୁ ମୁଁ ଛତୁ ଚାଷରେ ମନୋନିବେଶ କରି ଆଜି ପର୍ଯ୍ୟନ୍ତ ଛତୁ ଚାଷ ଚଲେଇଛି। 6 ଜଣ ଲୋକ କାମ କରୁଛନ୍ତି, ଘର ମେମ୍ବରକୁ ମିଶିଲେ 10 ଜଣ ମେମ୍ବରରୁ 12 ଜଣ ପାଖାପାଖି ହେଇଯାଉଛନ୍ତି। ପ୍ରତି ମାସରେ ମୁଁ 1,00,000 ଟଙ୍କା ଇନଭେଷ୍ଟ କରେ, 2,00,000 ଟଙ୍କା ବିକ୍ରି କରେ। କଟକ ଜିଲ୍ଲାରେ ଯେଉଁ ସାଲେପୁର ଅଞ୍ଚଳରେ ଏଇଟା ପାଗରେ କରାଯାଇଛି, ଏଇଟାକୁ ଆହୁରି ମାନେ ଆଗକୁ ନେବା ପାଇଁ ଏ ଅଞ୍ଚଳର ଉନ୍ନତି ପାଇଁ ଏ ପାଖାପାଖି ଛତୁ ଚାଷୀମାନଙ୍କୁ ସୁଲଭ ମୂଲ୍ୟରେ ମଞ୍ଜି ଯୋଗାଇବା, ଉନ୍ନତମାନର ମଞ୍ଜି ଯୋଗାଇବା ଏବଂ ଚାଷର ଜ୍ଞାନ କୌଶଳ ଦେବା ପାଇଁ ଏଇଟା ଗୋଟେ ଉଦାହରଣ ପାଲଟିଛି। ଆଗାମୀ ଦିନରେ ଏଇଟା ଆହୁରି ଉନ୍ନତର ଆଗେଇବ ଏଇଟା ହିଁ ଆମେ ଆଶା କରିଛୁ। ଅତ୍ୟାଧୁନିକ ପ୍ରଣାଳୀରେ ଛତୁ ଚାଷ କରୁଛନ୍ତି ପ୍ରଦୀପ୍ତ, ଏଥିପାଇଁ ଜଣେ ପ୍ରଶିକ୍ଷକ ଓ ଗାଁର ଯୁବକ ଯୁବତୀଙ୍କୁ ନିୟୋଜିତ କରିଛନ୍ତି। ପ୍ରଦୀପ୍ତଙ୍କ ଫାର୍ମରୁ ଉତ୍ପାଦନ ଛତୁର ଚାହିଦା ଥିବାରୁ ଜିଲ୍ଲା ତଥା ଜିଲ୍ଲା ବାହାରକୁ ରପ୍ତାନୀ ହେଉଛି। ସମସ୍ତ ଖର୍ଚ୍ଚ ଯାଇ ମାସରେ 1,20,000 ଟଙ୍କା ପର୍ଯ୍ୟନ୍ତ ଲାଭ କରୁଛନ୍ତି ପ୍ରଦୀପ୍ତ। ଘର କାମ ସବୁ ସାରିକି ଏଠି ଆସିକି କରୁ, ସକାଳୁ ଛତୁ ତୋଳୁ, ପୁଣି ମଞ୍ଜି ଟୁପୁରାଳି ମଞ୍ଜି ବେଡ଼ ଫେଡ଼ ପକାଉ, ଆଉ ଏବେ ବି ମଞ୍ଜି କାମ ହେଉଛି ସେଥିରେ ବି କରୁଛୁ ଆଉ। ସେ ଜଣେ ସଫଳ ଛତୁ ଚାଷୀ ହୋଇପାରିଛନ୍ତି, ଆମ ଏ ଅଞ୍ଚଳ ପାଇଁ ଗୋଟେ ଗୌରବ ଏବଂ ଆଣିଦେଇଛନ୍ତି, ଏବଂ ଖାଲି ସେ ନିଜେ କରିନାହାନ୍ତି, ସବୁଠୁ ବଡ଼ କଥା ହେଲା ସେ ଏ ଅଞ୍ଚଳରେ ଆମ ଏ ପଞ୍ଚାୟତରେ ବୋଧେ ପାଖାପାଖି 50ରୁ ଉର୍ଦ୍ଧ୍ୱ ଛତୁ ଚାଷୀ ତିଆରି କରିଛନ୍ତି। ସେ ତାଙ୍କ ପ୍ରେରଣାରେ ବହୁତ ଯୁବକମାନେ ଯେଉଁମାନେ ବେକାର ହୋଇ ବୁଲୁଥିଲେ ସେମାନେ ଛତୁ ଚାଷକୁ ଆପଣେଇଛନ୍ତି ଏବଂ ତାଙ୍କ ଗୁଜୁରାଣ ମଧ୍ୟ ମେଣ୍ଟାଉଛନ୍ତି। କଠିନ ପରିଶ୍ରମ ବଳରେ ଛତୁ ଚାଷ କରି ପ୍ରଦୀପ୍ତ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କୁ ରୋଜଗାର ଦେଇଛନ୍ତି। ସାଲେପୁର ବିନୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।